ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଯାତ୍ରୀ ନିବାସଠାରେ ପୂର୍ବ ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀ ସଂଗଠନ ପକ୍ଷରୁ ବିଶ୍ୱ ମତ୍ସ୍ୟ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମତ୍ସ୍ୟଜୀବୀ ନୀତି ସପକ୍ଷରେ ଅତିଥିମାନେ ବିଭିନ୍ନ ଯୋଜନା ବିଷୟରେ ଉପସ୍ଥିତ ମତ୍ସ୍ୟଜୀବୀମାନଙ୍କୁ ବୁଝାଇଥିଲେ। ପୂର୍ବ ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀ ସଂଗଠନର ସମ୍ପାଦକ ଶଙ୍କର ବେହେରାଙ୍କ ପୌରହିତରେ ଆୟୋଜିତ ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ବିଶିଷ୍ଟ ସମାଜସେବୀ ସୁଦର୍ଶନ ଜେନାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ମଦନ ମୋହନ ରାଉଳ, ସୁନୀଲ କୁମାର ଜେନା, ସମାଜସେବୀ ଦେବାଶିଷ ମହାନ୍ତି, ହରିନାରାୟଣ ମହାନ୍ତି, ଦୋଳ ଗୋବିନ୍ଦ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର।